ଭଦ୍ରକ ଜିଲ୍ଲା ଗଢ଼ିଆଳିଠାରେ ଆଞ୍ଚଳିକ ରଥ ବିକାଶ ଓ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ରବୀନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଭଣ୍ଡାରୀପୋଖରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗିରିଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଡ଼ିଆଳି ସରପଞ୍ଚଙ୍କ ପ୍ରତିନିଧି ତାରାକାନ୍ତ ମିଶ୍ର, ବରିଷ୍ଠ ଶିକ୍ଷକ ମୁରଲୀଧର, ଅଧ୍ୟାପକ ନରେନ୍ଦ୍ର ସାହୁ, ଶିକ୍ଷକ ନେତା ବୈକୁଣ୍ଠ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଆମ ଓଡ଼ିଶା ପକ୍ଷରୁ ସାମ୍ବାଦିକ ବୈକୁଣ୍ଠ ସାହୁଙ୍କ ସଂଯୋଜନାରେ ଭଦ୍ରକ ରକ୍ତ ଭଣ୍ଡାରର ଡକ୍ଟର ଜୟଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ୱାରା 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଆଲୋଚନା ହେଇଥିଲେ ବହୁତ କଥା ଆହୁରି ଉନ୍ନତ ହେଇଥାନ୍ତା। ଯାହା ହଉ, ଭଗବାନଙ୍କର ଯାହା ଇଚ୍ଛା ତାହା ତ ହବ। ତେଣୁ ସେ ଯିଏକି ମୋର ଜଣେ ସାନ ଭାଇ, ତାଙ୍କ ବଡ଼ ଭାଇ ଯିଏ ମୋର ସାଙ୍ଗ, ତାଙ୍କ ଘର ସହିତ ମୋର ପ୍ରାୟ 25-30 ବର୍ଷର ସମ୍ପର୍କ, 85 ମସିହା ଠାରୁ ସମ୍ପର୍କ, ସେଇ 35 ବର୍ଷର ସମ୍ପର୍କ। ସେ ଯେହେତୁ ଆମ ଜିଲ୍ଲା ପରିଷଦ ଜୋନ୍ରେ ତାଙ୍କ ସହଧର୍ମିଣୀ କାର୍ଯ୍ୟରତ, ସେ ମଧ୍ୟ ସମ୍ବାଦର ଜଣେ ଏ ଅଞ୍ଚଳର ଜଣେ ନାମୀ ଦାମୀ ସାମ୍ବାଦିକ ହିସାବରେ ତାଙ୍କର ନାଁ ଅଛି। ସେ ସାନ ଭାଇ ବୈକୁଣ୍ଠ ଏବଂ ଏ ଅଞ୍ଚଳକୁ ବିଭିନ୍ନ ପଞ୍ଚାୟତରୁ ବା ଏ ପଞ୍ଚାୟତରୁ ବା ଯେଉଁ ଏନ୍ଏସ୍ଏସ୍ କ୍ୟାମ୍ପରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ହେଉଛନ୍ତି ପିଲାମାନେ ମୋ ସାମ୍ନାରେ ବସିଛନ୍ତି। ମୋ ଗାଁର ସମସ୍ତ କ୍ଲବର ପିଲା ବସିଛନ୍ତି, ମୋର ବଡ଼ ଭାଇ ବିଷ୍ଣୁ ଭାଇ ବସିଛନ୍ତି, ସୁରେନ୍ଦ୍ର ଦାଦା ବସିଛନ୍ତି ଏବଂ ବିଭିନ୍ନ କର୍ମକର୍ତ୍ତାମାନେ, ଆମର ସର୍ବେଶ୍ୱର ବାବୁ, ଏମିତି ସବୁ ବସିଛନ୍ତି, ଯାହାକୁ ମୁଁ ସବୁ ଡାକିକି ବର୍ତ୍ତମାନ ଆଣିଲି ଯେ କି ସେମାନେ ଟିକେ ମନଉଣାରେ ଥିଲେ ଯେ କି ତାଙ୍କୁ ନେଗୋସିଏଟ୍ ପିଲାମାନେ ଠିକ୍ ସେ କରିପାରିନାହାନ୍ତି। ହୁଏତ ବହୁତ କଥା ଆଉ କିଛି ହେଇଥାନ୍ତା। ଏ ଆମର ଦୁଇ ଭାଇ ଆସୁଛନ୍ତି ଯେ କି ସାମ୍ବାଦିକ ବନ୍ଧୁ। ହଉ, ଯାହା ହଉ, ସମସ୍ତଙ୍କୁ ଏ ପଞ୍ଚାୟତ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଓ ସାଧୁବାଦ ଜଣାଉଛି। ଏ ଯେଉଁ କାର୍ଯ୍ୟ